ସମ୍ମୁଖରେ ଇଏ ହଉଛନ୍ତି ପ୍ରଭାକର ସାହୁ, ବିଶିଷ୍ଟ ଫେସବୁକ୍ କବି, କ୍ରିକେଟ୍ ଭିତରେ ଜଗନ ବାବୁ, ଇଏ ହେଲେ ମିଷ୍ଟର ଷଡ଼ଙ୍ଗୀ। ଇଏ ଆଗରୁ କଣ କରୁଥିଲେ, ମେଲୋଡି ପାଟିରେ ଗାଉଥିଲେ ଗୀତ, ଗୀତ ଛାଡ଼ିକି ଟଲି ଉପରେ ଗାଇବାକୁ ତାଙ୍କୁ ଖରାପ ଲାଗିଲା, ବାଧ୍ୟ ହୋଇ ସେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳ ଦଳରେ ଯୋଗ ଦେଇଛନ୍ତି। ଇଏ ହେଲେ ପୁଚିକି ମ୍ୟାଡ଼ାମ, ଇଏ ରେକର୍ଡ ଡ୍ୟାନ୍ସର ଥିଲେ, ରେକର୍ଡ ଡ୍ୟାନ୍ସରେ ଟିପିଟିପି ବର୍ଷା ପଡ଼ିଲେ ଏତେ ପାଣି ତାଙ୍କ ଉପରେ ବର୍ଷିଲା ଯେ ସେ ତାଙ୍କୁ ଈଶ୍ୱର ଭୁଲିଆ ପଡ଼ିଲା, ତେଣୁ ବାଧ୍ୟ ହୋଇ ସେ ଟିପିଟି ବର୍ଷା ପାଇଁ ରେକର୍ଡ ଡ୍ୟାନ୍ସ ପାର୍ଟି ଛାଡ଼ି ଆମ ସାଂସ୍କୃତିକ ଅନୁଷ୍ଠାନ ପାଳ ଦଳରେ ଯୋଗ ଦେଲେ। ଇଏ ହେଉଛନ୍ତି ଗେଣ୍ଡୁଆ ମହାପାତ୍ର, ଇଏ ଆଗରୁ ଲଣ୍ଡ୍ରି ଦୋକାନ କରିଥିଲେ, କଳା ଥିବାରୁ ଆମ ଦଳରେ ଯୋଗ ଦେଇ ସେ ବର୍ତ୍ତମାନ କ'ଣ କରୁଛନ୍ତି ନା ମାନେ କ'ଣ ଭଳିଆ ଭୂମିକାରେ ଅଭିନୟ କରୁଛନ୍ତି। ଆଉ ଇଏ ହେଉଛନ୍ତି ପାକିସ୍ତାନୀ ବାଳ ସବୁ ଉପୁଡ଼ି ଗଲାଣି, ସେଠି ଆଉ ବାଳ ବେପାର ଚଳିବନି।